ଓମ୍ ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତಂ ନମଃ ନମଃ ପ୍ରକୃତୈ ଭଦ୍ରାୟ ନିୟତଃ ପ୍ରଣତଃ ସ୍ମୃତଃ। ମୁଁ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପୁରୀରୁ ଆସିଛି। ବୈଦିକ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ମୁଁ ମଧ୍ୟ ମୁଁ। ଯାହା ହଉ, ସୌଭାଗ୍ୟର ବିଷୟ, ମାଆଙ୍କର କୃପା ହେଲେ ମାଆଙ୍କର ଚରଣାରବିନ୍ଦରେ ଆସି ସେବା କରିବାକୁ ସୁଯୋଗ ମିଳେ। ଆମର ପୁରୀରୁ ମଧ୍ୟ ଆମେ ଦୁଇ ଜଣ ବ୍ରାହ୍ମଣ ଆସିଛୁ, ପଣ୍ଡିତ ବିଦ୍ୱାନ। ଆଉ ଏ ଅଞ୍ଚଳର ମଧ୍ୟ ତିନୋଟି ମନ୍ଦିର କ'ଣ ରତ୍ନବୁଦ ମା ମାଣିକେଶ୍ୱରୀଙ୍କର କୃପାରୁ ଏଠି ଜଗନ୍ନାଥ ମନ୍ଦିର, ଆମର ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନବୁଦ ମନ୍ଦିରର ପ୍ରାସାଦର ଏବଂ ଆମର ରାମେଶ୍ୱର ମହାଦେବ, ରାମେଶ୍ୱର ମହାଦେବଙ୍କର ମଧ୍ୟ ରତ୍ନବୁଦ, ତିନୋଟି ମନ୍ଦିର ରତ୍ନବୁଦ ବହୁତ ସୁରୁଖୁରୁରେ ଆନନ୍ଦରେ ଆଜି ସମାପ୍ତ ହୋଇଛି। ଆମର 3 ଦିନ ପୂର୍ବ ଦିନ ଯେଉଁ ରହିଛି, ପୂର୍ବ ଦିନରେ ଆମର କ'ଣ ହେଲା ନା ଅଙ୍କୁର ରୋପଣ। ଅଙ୍କୁର ରୋପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଆମର ଆବାହନ କରି ତାଙ୍କର ଯଥାବିଧି ପୂଜନ କରି, ଅର୍ଚ୍ଚନ କରି ଯାହା ଅଙ୍କୁର କରାଯାଏ ଆଉ ସେଇ ଅଙ୍କୁର ଫଳରେ କ'ଣ ହୁଏ ନା ଗଜା ହେଲା ପରେ ଆମର ଶସ୍ୟ ଉତ୍ପାଦନ ହୁଏ। ଶସ୍ୟ ଉତ୍ପାଦନ ହେଇଗଲେ ତାକୁ ଆମର କାର୍ଯ୍ୟରେ ଲାଗେ। କେଉଁଥିରେ ନା ଯଜ୍ଞ ଆଦି କାର୍ଯ୍ୟରେ ଲାଗେ। ତେଣୁକରି ତା'ର ବିଧିବଦ୍ଧ ଯାହା ରହିବା କଥା ଏବଂ ମଣ୍ଡଳକରଣ ପୂର୍ବ ଦିନ ହୋଇଥିଲା। ଆଉ ତା ପରଦିନ ଆମର 28 ତାରିଖରେ, 28 ତାରିଖରେ ଆମର ଜଳଯାତ୍ରା। ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ସମସ୍ତ ଅଧିବାସୀ, ବିଶେଷ କରି ମାଆମାନଙ୍କର ଆଗ୍ରହ, ସମସ୍ତେ ଆଗ୍ରହର ସହିତ ଆସି ଆମର ନଦୀରୁ ଜଳ ଆଣି ଜଳରେ ମଧ୍ୟ ଆମର ପୂଜା କରାଗଲା। ଜଳରେ କ'ଣ ନା ଜଳ ବରୁଣଙ୍କୁ ପୂଜା କରାଯିବ, ସବୁ ପ୍ରକାର ତୀର୍ଥ ନଦୀମାନଙ୍କୁ ଆବାହନ କରାଯିବ, ତୀର୍ଥମାନଙ୍କୁ ଆବାହନ କରାଯିବ, ସରିତ ସମୁଦ୍ର, ସବୁ ସମୁଦ୍ରମାନଙ୍କର ଜଳକୁ ଆବାହନ କରି ତାପରେ କ'ଣ ନା ଜଳମାତୃ, ସ୍ଥଳମାତୃ, ଜୀବମାତୃ ଆଦି ଏମାନଙ୍କୁ ଆବାହନ କରିକିରି ଆମେ ଜଳ ନେଇକି ଆସୁ। ଜଳ ଆସିବା ପରେ ସବୁ ଘଟରେ ସବୁ ଯେଉଁ ଜଳ ସବୁ ହେଲା, ଘଟରେ ସବୁ ଦେବତାମାନଙ୍କୁ ଆମେ ସ୍ଥାପନ କଲୁ, ଘଟସ୍ଥିତ ଦେବତାମାନଙ୍କୁ। ତା ପରଦିନ ଆମେ ସମସ୍ତେ ପଞ୍ଚକର୍ମ କରିକିରି ସବୁ ଦେବତାମାନଙ୍କର ଆବାହନ ହେଲା। ବିଶେଷ କରି ଏ ରତ୍ନମୁଦର ପ୍ରୟୋଗ କାହିଁ କରାଯାଏ ନା ରତ୍ନମୁଦ ଆମର ହୟଶୀର୍ଷ ସୂକ୍ତ ଅନୁସାରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହୁଏ। ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନା ହୁଅନ୍ତି ସେ ଉପର ଶୀର୍ଷ ଭାଗରେ, କଳସ ପାଖରେ ସ୍ଥାପନା ହୁଅନ୍ତି। ଇନ୍ଦ୍ର ସ୍ଥାପନା ଭିତରେ କ'ଣ ନା ଗୋଟେ ବନଯାଗ ପଦ୍ଧତି ଅଛି। ବନଯାଗ ଅର୍ଥ ବଣକୁ ଆମେ ଗମନ କରିବୁ, ସେଠାରେ ଯାଗ କରାଯିବ। ସେଠି ମଧ୍ୟ ମଣ୍ଡପଟି ହେଇଥିଲା। ସେଠି ମଧ୍ୟ ଯଥାବିଧି ଆମର ଯାହା ରହିଛି, ମଣ୍ଡପରେ ଯେତିକି କରିବା କଥା, ଯେଉଁ ବିଧି ଅନୁସାରେ, ଆମେ ବିଧି ଅନୁସାରେ ତାଙ୍କ ମୂଳ ମନ୍ତ୍ରରେ ଆମେ ପୂଜା କଲୁ, ମୂଳ ମନ୍ତ୍ରରେ ଆମେ ଜପ କଲୁ, ତର୍ପଣ କଲୁ, ମାର୍ଜନ କଲୁ। କରିସାରିଲା ପରେ ତାପରେ ପୁଣି କ'ଣ ନା ଆମର ମିସ୍ତ୍ରୀମାନଙ୍କ ଦ୍ୱାରା, ଯେଉଁମାନେ ଶିଳ୍ପୀ, ଶିଳ୍ପୀମାନଙ୍କ ଦ୍ୱାରା ଆମର ସୁନା କୁରାଢ଼ି ଯାଇଥିଲା। ସୁନା କୁରାଢ଼ି ଲଗେଇ ହେଇକିରି କଟା ଗଛ ଆମର କଟାଗଲା। ଗଛକୁ କଟା ହେଇକି ପୁଣି ବରଣ କରି ଆଣି କାଟିଲା ପରେ ଏଠି ଆମେ ତାକୁ ସିଏ ଗଢ଼ିଲେ, ସୁନ୍ଦର ଭାବରେ ମୂର୍ତ୍ତି କଲେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର। ସବୁ ଜାଗାରେ ଦୁଇ ଦୁଇ ମୂର୍ତ୍ତି ଦେଲେ। ମୂର୍ତ୍ତି ଆସିବା ପରେ ଆମର ଏଠି ପୁଣି ସ୍ନାନ ହେଲେ, ମହାସ୍ନାନ, ମୂର୍ତ୍ତିଙ୍କର ମହାସ୍ନାନ ପ୍ରତିଷ୍ଠା ପରେ, ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତିଙ୍କର ଉପଚାରରେ ପୂଜା କରାଗଲା ଏବଂ ଯଜ୍ଞ ମଣ୍ଡପର ଯଥାବିଧି ତାଙ୍କର ଅଙ୍ଗ ହୋମ ଏବଂ ଯାହା ସବୁ ଆମର ସବୁ ଦେବତାମାନଙ୍କୁ ଆବାହନ କରୁଛୁ, ସମସ୍ତଙ୍କର ହବନ କରିସାରିଲା ପରେ ଆଉ ଆଜି ଆଜି 8ଟାରୁ 9ଟା ଭିତରେ ଆମର କ'ଣ ଥିଲା ନା ଅମୃତ ବେଳା ଥିଲା। ଅମୃତ ବେଳାରେ କ'ଣ କଲୁ ନା ଆମେ ସ୍ଥାପନା କଲୁ। ଏଇ ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଧାନ ମାନେ ଧାନ୍ୟାଦିବାସ, ଯେମିତି ଧାନ, ସବୁ ଧାନ ଏବଂ ରତ୍ନ ସମସ୍ତେ ନେଇକରି ଆସି ଶ୍ରଦ୍ଧାର ସହିତ ଆମର ରତ୍ନମୁଦରେ ସହଯୋଗ କରିଥିଲେ ଏବଂ ସମସ୍ତେ ନିଜ ନିଜ ହାତରେ ନିଜେ ଅର୍ପଣ କରିଥିଲେ। କରିକିରି ରତ୍ନମୁଦ କଲା ପରେ ଆମେ ପୂର୍ଣ୍ଣାହୁତି କରିଥିଲୁ। ପୂର୍ଣ୍ଣାହୁତିରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରିଥିଲେ। ବହୁତ ସୌଭାଗ୍ୟର ବିଷୟ, ଏତେ ବଡ଼ କାର୍ଯ୍ୟକୁ ଏ ଅନୁଷ୍ଠାନ ଆନନ୍ଦର ସହିତ ପରିଚାଳନା କଲେ ଏବଂ ଅନୁଷ୍ଠାନ ମାଧ୍ୟମରେ ଏ ଅଞ୍ଚଳ ଗୋଟେ ଭଲ କଥା ହେଲା କ'ଣ ନା, ଏ ଅଞ୍ଚଳରେ ମାଆଙ୍କ ପ୍ରତି ବିଶ୍ୱାସ, ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମାଆଙ୍କ ପ୍ରତି ଯେଉଁ ଭକ୍ତି, ଏ ଭାବଟା ଦେଖିବାକୁ ମିଳିଲା। ବହୁତ ଆନନ୍ଦ ଲାଗିଲା। ଆମେ ମଧ୍ୟ ପ୍ରଭୁଙ୍କ କୃପାରୁ, ଗୁରୁଙ୍କ କୃପାରୁ, ଇଷ୍ଟଙ୍କ କୃପାରୁ ଯାହା ପାଠ ଶିଖିଥିଲୁ ଏ କର୍ମକାଣ୍ଡ ଉପରେ, ଆମର ଶାସ୍ତ୍ର ଉପରେ, ଆମେ ଏହାକୁ ନିଶ୍ଚିତ ଭାବରେ ଏଠାରେ ଆସି ମାଆଙ୍କ ସେବାରେ ଲଗେଇଲୁ ଏବଂ ସଗେ ଲଗେଇକି ବହୁତ ଆନନ୍ଦ ଲାଗିଲା। ଯାଉ ଆପଣମାନଙ୍କର ସହଯୋଗରେ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖକୁ ଯାଉ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମା ମାଣିକେଶ୍ୱରୀ। ଆଜି ଆମ ଥୁଆମୂଳ ରାମପୁର ବାସୀଙ୍କ ପାଇଁ ଏତେ ଖୁସିର ବିଷୟ ଯେ ଗୋଟେ ସାଙ୍ଗରେ ତିନି ତିନିଟା ମନ୍ଦିର ରତ୍ନମୁଦ ହଉଛି। ପ୍ରଥମରେ ଜଗନ୍ନାଥ ମନ୍ଦିର, ତାପରେ ଦେବଦେବ ମହାଦେବଙ୍କର ମନ୍ଦିର ଏବଂ ମା ମାଣିକେଶ୍ୱରୀଙ୍କର ମନ୍ଦିର, ଭବ୍ୟ ମନ୍ଦିର, ଯାହାକି ଆପଣମାନେ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ ହେଇଛି ଏବଂ ତାର ଆଜି ରତ୍ନମୁଦ ହଉଛି। ଶହ ଶହ ଲୋକ ଆସିକିରି ଏଥିରେ ଅଂଶଗ୍ରହଣ କରିଛନ୍ତି। ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାକି 3.5 କୋଟିରୁ ଅଧିକା ଟଙ୍କା ମା ମାଣିକେଶ୍ୱରୀଙ୍କର ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରିଥିଲେ। ତା ସହିତ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଏବଂ ଶିବ ମନ୍ଦିରକୁ ମଧ୍ୟ ସେ 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ତିନିଟା ମନ୍ଦିର ନିର୍ମାଣ ଗୋଟେ ସାଙ୍ଗରେ ହେଲା ଏବଂ ଆଜି ତାର ରତ୍ନମୁଦ ହଉଛି, ଯାହାର ଫଳରେ କି ଏ ଅଞ୍ଚଳବାସୀଙ୍କ ମନରେ ଗୋଟେ ଭକ୍ତି ଭାବ ଜାତ ହେଇଛି ଏବଂ ପୂର୍ବ ସରକାରଙ୍କ ଯୋଉ ଗୋଟେ ଏ ଅଞ୍ଚଳର ଭକ୍ତି ଭାବନାকে ନେଇକିରି ସେ ଆଜି ଅର୍ଥ ମଞ୍ଜୁର କଲେ ଏବଂ ଏହା ଆଜି ପୂର୍ଣ୍ଣାଙ୍ଗ ହେଇଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏ ଅଞ୍ଚଳକୁ ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥ, ଶିବ ଶଙ୍କର ମହାଦେବ ସୁଖ, ଶାନ୍ତି, ସମୃଦ୍ଧିରେ ରଖନ୍ତୁ, ଏହା ମୋର କାମନା। ପ୍ରଥମ କରି ଥୁଆମୂଳ ରାମପୁରରେ ମା ମାଣିକେଶ୍ୱରୀ, ଜଗତର ନାଥ ଜଗନ୍ନାଥ ଏବଂ ଶିବ ଶମ୍ଭୁଙ୍କର ଆଜି ତିନି ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଠି ହଜାର ହଜାର ଲୋକ କଳାହାଣ୍ଡି, କଳାହାଣ୍ଡି ବାହାରେ ଏବଂ ଆମର ସୁଦୂର ରାୟଗଡ଼ା ଏବଂ କଲମପୁର, ଧର୍ମଗଡ଼ରୁ ଆରମ୍ଭ କରି ଛତିଶଗଡ଼ ପଟେ ସମସ୍ତେ ଆସିଛନ୍। ତ ଆମେ ବହୁତ ଖୁସି ଅଛୁ। ମାଙ୍କର ଉପରେ ବହୁତ ବିଶ୍ୱାସ ଅଛି। ମା ପରେ ମା ମାଣିକେଶ୍ୱରୀ, ସେ ସବୁବେଳେ ଯିଏ ଡାକଲେ ଯେ ମନସ୍କାମନା ନେଇକରି ଆସୁଛି, ତାର ପୂରଣ ହେଉଛି ଏବଂ ମାଙ୍କର ଆସ୍ଥା, ବିଶ୍ୱାସ, ଆମେ ମାଙ୍କର ଉପରେ ବହୁତ ପ୍ରଭାବିତ ଅଛୁ। ମା ମାଣିକେଶ୍ୱରୀଙ୍କ ଥୁଆମୂଳ ରାମପୁର ପୀଠ ହେଉଛି କଳାହାଣ୍ଡିର ଗୋଟେ ପ୍ରାଚୀନ ପୀଠ ଏବଂ ଏଠାରେ ଗୋଟେ ବହୁତ ଦିନରୁ ଅଞ୍ଚଳବାସୀଙ୍କର ଏବଂ ଜିଲ୍ଲାବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଏଠାରେ ଗୋଟେ ଭବ୍ୟ ମନ୍ଦିର ହେବା ପାଇଁ ଏବଂ ସେଇ ଆଶା ଧୀରେ ଧୀରେ ସଫଳ ହେବାକୁ ଯାଉଛି ଏବଂ ଆମେ ରତ୍ନମୁଦ କରିବାରେ ସଫଳ ହେଇପାରିଛୁ। ତ ଭବିଷ୍ୟତରେ ବି ଏହା ନିଶ୍ଚିତ ଭାବରେ ଏହାର ପୂର୍ଣ୍ଣାଙ୍ଗୀକରଣ ହେବ। ଏଥିପାଇଁ ଯେଉଁ ମାଙ୍କର ଯେଉଁ ବିଧିବିଧାନ ଥିଲା ଏବଂ ବିଭିନ୍ନ ପ୍ରକାର ହୋମ, ଯଜ୍ଞ, ଚଣ୍ଡୀପାଠ ଏବଂ ବିଭିନ୍ନ ପ୍ରକାର ମନ୍ତ୍ରଧ୍ୱନି ସହିତ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ 3 ଦିନ ବ୍ୟାପୀ ଏଥିରେ ଶ୍ରଦ୍ଧାଳୁ ଭକ୍ତ ଅଂଶଗ୍ରହଣ କରିଥିଲେ, ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ ଏବଂ ଭଗବାନଙ୍କ ମାଙ୍କର ପରମ ଆଶୀର୍ବାଦ ଏବଂ ମୋ ସୌଭାଗ୍ୟ କ୍ରମେ ଏଠାରେ ରହି କାର୍ଯ୍ୟ ନିର୍ବାହ କରି ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ମାଙ୍କ ଆଶିଷ ସମଗ୍ର କଳାହାଣ୍ଡିବାସୀଙ୍କ ପାଇଁ ଶୁଭଙ୍କର। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ଆମେ ଦୀର୍ଘ ଦିନର ସ୍ୱପ୍ନ, ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ହେବାରେ ଆଜି ତାଙ୍କ ରତ୍ନମୁଦ, ଜଗନ୍ନାଥ ମନ୍ଦିରଙ୍କର, ମା ଜଗନ୍ନାଥ ଭଗବାନଙ୍କର ରତ୍ନମୁଦ ଏବଂ ଭୋଲେ ବାବାଙ୍କର ଯେଉଁ ରାମେଶ୍ୱର ମନ୍ଦିର ଅଛି, ତାଙ୍କ ରତ୍ନମୁଦ ଆଜି ସମାପନ ହେଉଛି। ଆମର 28 ତାରିଖରୁ 3 ଦିନ ଧରିକରି ନାମ ଯଜ୍ଞ କରାହେଲା, ଯଜ୍ଞ କରାଗଲା, କଳସ ଯାତ୍ରା କରାଗଲା। ଆଜି ତାର ଶେଷ ଦିନ। ଆଉ କଳାହାଣ୍ଡିର ତଥା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ ବହୁତ ଲୋକଙ୍କ ସମାବେଶ ହେଇଥିଲା, ବହୁତ ଭକ୍ତଙ୍କ ସମାବେଶ ହେଇଥିଲା। ଆଜି ଆନନ୍ଦର ବିଷୟ ଥୁଆମୂଳ ରାମପୁରବାସୀ କି ଏ ମନ୍ଦିର ଭବ୍ୟ ଭାବରେ ଯେଉଁ ରତ୍ନମୁଦ କରାଗଲା, ଆମେ ସମସ୍ତେ ଖୁସି ଓ ଆନନ୍ଦିତ ହେଇଛୁ। ମୁଁ ହେଉଛି ମାଣିକ୍ୟ ଚନ୍ଦ୍ର ନାୟକ, ରତ୍ନମୁଦ ଉତ୍ସବ କମିଟିର ଆବାହକ ଏବଂ ଦେବୋତ୍ତର ବିଭାଗର ହେଉଛି ଜିଲ୍ଲା ଉପନିଷ୍ଠ। ଆଜି ଯେଉଁ ରତ୍ନମୁଦ ଉତ୍ସବ ଆମର ଥୁଆମୂଳ ଅନୁଷ୍ଠିତ ହେଇଛି, ଶ୍ରୀ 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 ମା ମାଣିକେଶ୍ୱରୀଙ୍କର ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏବଂ ଦେବଦେବ ମହାଦେବଙ୍କର ମନ୍ଦିର, ଏ ଯେଉଁ ଭବ୍ୟ ନୂତନ ନିର୍ମାଣାଧୀନ ମନ୍ଦିରର ଏଇଟା ରତ୍ନମୁଦ ଉତ୍ସବ ଥିଲା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ତିଥିରେ ଆମଙ୍କ ସୌଭାଗ୍ୟ, ଆମ ଗ୍ରାମବାସୀଙ୍କର ସୌଭାଗ୍ୟ, ଅଞ୍ଚଳବାସୀଙ୍କର ସୌଭାଗ୍ୟ ଯେ ସେ ତିନି ତିନୋଟି ରତ୍ନମୁଦ ମନ୍ଦିର ରତ୍ନମୁଦ ଉତ୍ସବ କାର୍ଯ୍ୟକ୍ରମ ହେଇଥିଲା ଏବଂ ପ୍ରାୟ 15ରୁ 20 ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ସମାଗମ ହେଇଥିଲା। ଯେହେତୁ 2 ଦିନ ଧରି ଆମର ପାଗ ଅନୁକୂଳ ନଥିଲା ଏବଂ ଆଜି ବହୁତ ସୁନ୍ଦର ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥ ଓ ଶିବଙ୍କର ଦୟାରୁ, କୃପାରୁ ଆଜି ମାନେ ଶୁଖା ପାଗ ହେଇଛି। ତେଣୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଏବଂ ଅନେକ ଅତିଥିବୃନ୍ଦ ଏଠି ଆସିକରି ଯୋଗଦାନ କରିଥିଲେ ଏବଂ ସମସ୍ତେ ଯାଇକରି ରତ୍ନ ବରଣ କରିଥିଲେ ଏବଂ ଆମର ରତ୍ନମୁଦ ଉତ୍ସବ ହେଇଥିଲା ଏବଂ ରାତିରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଅଞ୍ଚଳବାସୀ, ବିଶେଷ କରି ଆମର ରତ୍ନମୁଦ କମିଟି, ଯୁବ ସମାଜ ଏବଂ ପୁଲିସ ସୁରକ୍ଷା ବାହିନୀ ଆମକୁ ଶାନ୍ତି ଶୃଙ୍ଖଳା କରିବା ଦିଗରେ ଅନେକ ସହଯୋଗ କରିଥିଲେ। ସେ ଦୃଷ୍ଟିକୋଣରୁ ଆମେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆମର ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିଲା।